ଦେଶର ଜାତୀୟ ପତାକାକୁ ଅପମାନ। ତିରଙ୍ଗାକୁ ନେଇ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ବିବାଦୀୟ ମନ୍ତବ୍ୟ। ତାଙ୍କ ପତାକା ନ ଫେରିଲେ ସେ ଗ୍ରହଣ କରିବେ ନେଇ ଭାରତର ଜାତୀୟ ପତାକା। ଜମ୍ମୁ କାଶ୍ମୀରରେ 370 ଧାରା ପୁଣିଥରେ ଲାଗୁ କରିବା ପ୍ରସଙ୍ଗରେ ଦେଇଥିବା ଏହି ମନ୍ତବ୍ୟ ସୃଷ୍ଟି କରିଛି ବିବାଦ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଦେଶର ଜାତୀୟ ପତାକାକୁ କରିଛନ୍ତି ଅପମାନ। କିଛିଦିନ ତଳେ ଗୃହବନ୍ଦୀରୁ ମୁକୁଳିବା ପରେ ପ୍ରଥମ ଥର ପାଇଁ ସେ ଆୟୋଜନ କରିଥିଲେ ପ୍ରେସମିଟ୍। ସେହି ପ୍ରେସମିଟ୍ରେ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପାଖରେ ଥିବା ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପତାକାକୁ ଦେଖାଇ କହିଥିଲେ, ଏହା ହେଉଛି ମୋର ଜାତୀୟ ପତାକା। ଯେତେବେଳେ ମୋ ପତାକା ଫେରିଆସିବ ସେତେବେଳେ ହିଁ ମୁଁ ଭାରତର ଜାତୀୟ ପତାକା ତିରଙ୍ଗାକୁ ସ୍ୱୀକାର କରିବି। ମୋ ପତାକା ନ ଫେରିଲେ ମୁଁ ଆଉ କାହା ପତାକାକୁ ଗ୍ରହଣ କରିବି ନାହିଁ କି ହାତରେ ଧରିବି ନାହିଁ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ସହିତ ସେଠାରେ ବ୍ୟବହାର ହୋଇ ଆସୁଥିବା ସ୍ୱତନ୍ତ୍ର ପତାକାର ମଧ୍ୟ ଆଉ କୌଣସି ଉପଯୋଗିତା ନାହିଁ। ମାତ୍ର ସେହି ପତାକାକୁ ଦେଖାଇ ପୁଣିଥରେ ସେଠାରେ 370 ଧାରା ଲାଗୁ କରିବା ପ୍ରସଙ୍ଗକୁ ଉଠାଇଛନ୍ତି ମୁକ୍ତି। କେବଳ ଏତିକି ନୁହେଁ, ଏହି ପ୍ରସଙ୍ଗରେ ଚୀନ୍ର ଭାଷାକୁ ମଧ୍ୟ ନିଜ ମୁହଁରେ ପ୍ରକାଶ କରିବାକୁ ଭୁଲି ନାହାନ୍ତି ମୁକ୍ତି। ଚୀନ୍ କିପରି ଜମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦକୁ ବିରୋଧ କରି ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ଉପରେ ପ୍ରଶ୍ନ କରିଛି, ସେ ବିଷୟ ଉଠାଇଛନ୍ତି ମେହବୁବା ମୁଫ୍ତି। ଦେଶର ଜାତୀୟ ପତାକାକୁ ନେଇ ମୁଫ୍ତିଙ୍କ ଏହି ପ୍ରକାର ବୟାନ ପରେ ଦେଶରେ ସୃଷ୍ଟି ହୋଇଛି ବିବାଦ। ଅନେକ ତାଙ୍କର ଏହି ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। 370 ଧାରା ପ୍ରସଙ୍ଗରେ ଏବେ ସେଠାରେ ଏକାଠି ହେଉଛନ୍ତି PDP, NCP, କଂଗ୍ରେସ ଏବଂ ବାମପନ୍ଥୀ ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲାଙ୍କ ନେତୃତ୍ୱରେ ଗଢ଼ିଛନ୍ତି ଗୁପକାର ଗ୍ୟାଙ୍ଗ। କିଛିଦିନ ତଳେ ଫାରୁକ୍ ଅବଦୁଲ୍ଲା ଜମ୍ମୁ କାଶ୍ମୀରରେ 370 ଧାରା ଫେରାଇ ଆଣିବା ପାଇଁ ଚୀନ୍ର ସାହାଯ୍ୟ ନେବେ ବୋଲି କହି ବିବାଦ ସୃଷ୍ଟି କରିଥିଲେ। ଏବେ ଜାତୀୟ ପତାକାକୁ ନେଇ ମୁଫ୍ତିଙ୍କ ମନ୍ତବ୍ୟ ଗୁପକାର ଗ୍ୟାଙ୍ଗର ଦେଶ ବିରୋଧୀ ଏଜେଣ୍ଡାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।